ଇଟା ଭାଟି ମାଫିଆ ପ୍ରଶାସନ ଅଧିକାରୀଙ୍କ ଭିତରେ ଚାଲିଛି ମଧୁଚନ୍ଦ୍ରିକା। ଜଗତସିଂହପୁର ଜିଲ୍ଲା ନାଉଗାଁ ତହସିଲ ଅଞ୍ଚଳରେ ଚାଲିଛି ଇଟା ମାଫିଆଙ୍କ ରାଜୁତି। ନଦୀକୂଳ ଅନାବାଦୀ ଗୋଚର ଜମି ହେଉଏବା ଜନବସତି ଅଞ୍ଚଳ ସବୁଆଡ଼େ ଇଟା ଭାଟି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ। ତହସିଲଦାର କର୍ତ୍ତୃପକ୍ଷ ଚୁପ୍ ହୋଇ ବସି ରହିଥିବା ଦେଖିବାକୁ ମିଳିଛି। ନାଉଗାଁ ତହସିଲ ଅଧୀନ ଘୋଡ଼ାଂଶ ପଞ୍ଚାୟତରେ ଓଡ଼ପେଙ୍ଗା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରେ ଚାଲିଛି ବେଆଇନ ଇଟାଭାଟି ବ୍ୟବସାୟ। ସାଧାରଣ ଜୀବନକୁ ଦୁର୍ବିସହ କରିଦେଲାଣି, ଜନବସତି ବିପଦର ଆଶଙ୍କା ସୃଷ୍ଟି କରୁଛି। ଅଞ୍ଚଳରେ କ୍ରମାଗତ ଭାବେ ଇଟାଭାଟି ପଡ଼ୁଥିବାରୁ ପରିବେଶ ପ୍ରଦୂଷିତ ହେଉଛି। ମାଫିଆମାନେ ପ୍ରଶାସନିକ ଅଧିକାରୀମାନଙ୍କୁ ମୋଟା ଅଙ୍କର ହାତଗୁଞ୍ଜା ଦେଇ ଅଚିନ୍ତା ନିଦରେ ଇଟା ପକାଇ ବ୍ୟବସାୟ କରୁଥିବାର ଦେଖିବାକୁ ମିଳୁଛି। ସାଧାରଣ ଲୋକମାନେ ଯେତେ ଅଭିଯୋଗ କଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି ବୋଲି ଚର୍ଚ୍ଚା ହେଉଛି। ଜଗତସିଂହପୁର ବ୍ୟୁରୋ ଚିଫ୍ ରାକେଶ ଦାସଙ୍କ ସହ ନାଉଗାଁରୁ ବୈଷ୍ଣବ ରାଓଙ୍କ ରିପୋର୍ଟ, ବିଶ୍ୱବିଜୟୀ, ନ୍ୟୁଜ୍ ଓଡ଼ିଶା।